ମାସରେ ଚାରିଟା ଦିନ ଯେମିତି ଆମେ ପ୍ରତ୍ୟେକ ଦିନ ଦେଖାଉଥିଲେ ରଥଯାତ୍ରାର ନିର୍ମାଣର ଅଗ୍ରଗତି ଆଜି ମଧ୍ୟ ସେମିତି ଦେଖେବା ଦେଖିବେ ଇଏ ପୁରା ଚିତ୍ର ଯେଉଁ ରହିଛି ଓଲଟ ଶୁଆ ଏବଂ କଳସ ଯାହା ଲାଗିବାର ଥିଲା ଉପରେ ଆମେ ଜାଣିଛେ ଯେ ତେର ପରସ୍ତ ପୋଟଳ ପାରାବାଡ଼ିର ସଂଯୋଗ ଏବଂ ଖପୁରର ସଂଯୋଗ ହେଲା ପରେ ତା ଉପରେ ଓଲଟ ଶୁଆ ଏବଂ କଳସ ଲାଗିବାର ଥାଏ ଏବଂ ତାପରେ ରଥ ନିର୍ମାଣ ତା'ର ପୂର୍ଣ୍ଣ ଆକୃତି ପାଏ ପୂର୍ଣ୍ଣ ଆକାର ପାଏ ଏବଂ ମହାପ୍ରଭୁଙ୍କ ଅପେକ୍ଷାରେ ଥାଏ ଯେ ମହାପ୍ରଭୁ କେତେବେଳେ ଆସି ବିରାଜିତ କରିବେ ଏବେ ଆପଣ ପୁରା ଦେଖୁଥିବେ ପୂର୍ଣ୍ଣ ଆକାର ପାଇସାରିଛି ରଥ ରଥ ଉପରକୁ ଓଲଟ ଶୁଆ ଏବଂ କଳସ ଉଠିସାରିଛି ଆମେ ଦେଖୁଛେ ଋଷିପଟା ଲାଗିସାରିଛି ସମସ୍ତ ସଂଯୋଗୀକରଣ କାର୍ଯ୍ୟ ସାରିଛି ଏବଂ ପଟାବାଡ଼ିଆ କାର୍ଯ୍ୟ ମଧ୍ୟ ପୁରା ଶେଷ ପର୍ଯ୍ୟାୟରେ କେବଳ ମହାପ୍ରଭୁଙ୍କର ଯେଉଁ ବେଦି ରହିଥାଏ ଯେଉଁଠି ମହାପ୍ରଭୁ ବିରାଜିତ କରିବେ ସେ ଯେଉଁ ଚକାରେ ବସିବେ ସେ ଚକାର କେବଳ ସ୍ଥାପନ ହେବାର ରହିଛି ଏବଂ ଉଭୟ ପଟରେ ପାର୍ଶ୍ୱ ଦେବାଦେବୀ ରହିବେ ଏବଂ କନାରେ ସମ୍ପୂର୍ଣ୍ଣ ଭାବରେ ମଣ୍ଡନ ହେବ ଦରଜୀ ସେବାୟତମାନେ ମଧ୍ୟ ସେମାନଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ ସାରିସାରିଲେଣି ତେଣୁ ନିହାତି ପକ୍ଷରେ ଏଇ ଯେଉଁ ଚାରିଟି ଦିନ ଭିତରେ ରହିଲା ତା ଭିତରେ ଦୁଇଟି ଦିନ ହାରାହାରି ଲାଗିବ ଯେଉଁଠିକି ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ ଏବଂ ନେତ୍ରୋତ୍ସବ ବେଳକୁ ଇଏ ସମ୍ପୂର୍ଣ୍ଣ ରଥ ପ୍ରସ୍ତୁତ ହୋଇକି ମହାପ୍ରଭୁଙ୍କ ଅପେକ୍ଷାରେ ଥିବ ଜଗନ୍ନାଥମୟ ପରିବେଶରେ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କର ସେ ଜୟ ଜୟକାର ଧ୍ୱନିରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ବଡ଼ଦାଣ୍ଡ ଠିକ୍ ସେହି ସମୟରେ ଏମାନେ ପ୍ରସ୍ତୁତ କରିଦେଇଥାନ୍ତି ରଥ ନିର୍ମାଣର ସେବାୟତମାନେ ଯେଉଁମାନେ ରହିଛନ୍ତି ପ୍ରତ୍ୟେକ ଦିନ ସେମାନେ ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ପ୍ରସ୍ତୁତି ଆଗକୁ ଆଗକୁ ନେଇଥାନ୍ତି ଆପଣ ଦେଖୁଥିବେ ରଥ ଖଳାର ଯେଉଁ ଚାଳି ରହିଥିଲା ବା ରଥ ଚାଳି ରହିଥିଲା ରଥ ଚାଳି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି ଏବଂ ଏଥିରୁ ଯେଉଁ ବାଉଁଶ ବାହାରିଥିଲା ସେଇ ବାଉଁଶ ସାହାଯ୍ୟରେ ଯେଉଁ ପରମ୍ପରା ମୁତାବକ ଦୁଆର ବେଢ଼ାକୁ ଉପରକୁ ଉଠାଯାଇଥାଏ ଓଲଟ ଶୁଆ କଳସକୁ ଉପରକୁ ଉଠାଯାଇଥାଏ ସେହି ବାଉଁଶ ଯେଉଁ ଖୋଳାଯାଇଥାଏ ତା ଦେହରୁ ଯେଉଁ କଇଁଚି ସଦୃଶ କରାଯାଇ ଭବିଷ୍ୟବାଦମାନେ ତାକୁ କରିଥାନ୍ତି ଏବଂ ତାଙ୍କର ମଧ୍ୟ ଅଷ୍ଟମ ହରିବୋଲ ପଡ଼ିସାରିଲାଣି ବହି ସେବାୟତମାନଙ୍କ ଦ୍ୱାରା ବହି ସର୍ଦ୍ଦାର ରହିଛନ୍ତି ରବି ବହି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଜ୍ଞା କେତେ ପ୍ରସ୍ତୁତ ଆପଣମାନେ ସବୁ ତ ସରିଗଲାଣି ପ୍ରାୟ ଏବଂ ଆଉ କାହା ବାହା କାମ ରହିଛି ଏବଂ ଆପଣଙ୍କର ଯେମିତି ଥାଏ ନଅ ହରିବୋଲରେ ସରେ ଆଉ ବୋଧହୁଏ ଗୋଟିଏ ହରିବୋଲ ବାକି ଅଛି ଜୟ ଜଗନ୍ନାଥ ଆମେ ତ ଖପୁରୀ କଳସ ବର୍ତ୍ତମାନ ସୁଦ୍ଧା ଆମେ ଉଠାଇ ସାରିଛୁ ଏବଂ ଓଲଟ ଶୁଆ ଅଁଳା ଏବେ ସବୁ ଲାଗିସାରିଛି ଏବଂ ଆମେ ଏବେ ଅଷ୍ଟମ ନମ୍ବର ହରିବୋଲଟି ଆମେ ପକାଇ ସାରିଛୁ ଏହା ପରେ କାର୍ଯ୍ୟ ହେଉଛି ଯେଉଁଟାକି ପ୍ରଭା ସିଂହାସନ ସିଏ ବି ଚିତ୍ରକାରମାନେ ପ୍ରଭା ରଙ୍ଗ କରୁଛନ୍ତି ରଙ୍ଗ ସରିଗଲା ପରେ ରଥ ଉପରକୁ ଆମେ ଉଠାଇବୁ ୟା ପରେ ଠେକରାବଡ଼ କନିଆପଟା ହଂସପଟା ଏସବୁ ଲାଗିବ ସବୁ ପର୍ଯ୍ୟାୟ ରଥର ତ ପ୍ରାୟ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିବାକୁ ଯାଉଅଛି ଚାଳି ମଧ୍ୟ ଆପଣ ଖୋଲିସାରିଲେଣି ରବାବୁ ସବୁବେଳେ ତ ଆପଣ ସେ ନିର୍ମାଣର କଥା କହୁଛନ୍ତି ଟିକିଏ ଅନୁଭୂତିର କଥା ଆଜି ଜାଣିବା ଆଉ ମାତ୍ର ହାତରେ ଚାରିଟା ଦିନ ମହାପ୍ରଭୁଙ୍କ ସହିତ ଏମିତି କ'ଣ ଅନୁଭୂତି ସବୁ ରହିଛି ଭକ୍ତମାନେ ଯେମିତି ଅନୁଭୂତି ପାଇଥାନ୍ତି ଆପଣମାନେ ତ ସେବାୟତ ଆପଣମାନେ ସବୁବେଳେ ମହାପ୍ରଭୁଙ୍କର ଏଇ କାମରେ ନିଜକୁ ନିମଗ୍ନ କରିଥାନ୍ତି ନିୟୋଜିତ କରିଥାନ୍ତି କ'ଣ ଏମିତି ଅନୁଭୂତି ସବୁ ରହିଛି ମହାପ୍ରଭୁଙ୍କ ସହିତ ଆମେ ମହାପ୍ରଭୁଙ୍କ ନଚାହିଲେ ତ ପ୍ରଥମ କଥା ଏଠି ଆମେ ସେବା ତ ପ୍ରଥମେ ପାଇନଥାନ୍ତୁ ତେଣୁ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ ରଥ ଚଳାରେ ହେଉ କି ମହାପ୍ରଭୁଙ୍କର ଯେଉଁଟାକି ଆମେ କାମରେ ହେଉ କି ପ୍ରତି ଜାଗାରେ ମହାପ୍ରଭୁଙ୍କର ଅନୁଭୂତି ବି ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପାଖେପାଖେ ବି ରହିଥାଏ ଏବଂ ତାଙ୍କ ଆଶୀର୍ବାଦରେ ହିଁ ସବୁ କାର୍ଯ୍ୟ ହୋଇଥାଏ ଇଏ ତାଙ୍କ କାର୍ଯ୍ୟ ହିଁ ସେ ନିଜେ ହିଁ କରୁଛନ୍ତି ଯେଉଁଟାକି ଆମେ ଅନୁକୂଳ ବି ଏଇ ବର୍ଷ ଆମେ କରୁଥାଉ ଶାବଳ ଆମେ ପ୍ରତ୍ୟେକ ମାଆ ଚର୍ଚ୍ଚିଙ୍କ ଆଗରେ ଅନୁକୂଳ କରୁଥାଉ ପୁରା ଲୋକ ଦେଖୁଥାନ୍ତି ଶାବଳଟି ପଡ଼ିଯାଇଥିଲା ଜଣେ ସ୍ତ୍ରୀ ଲୋକ ବି ଠିଆ ହେଇଥିଲେ ତାଙ୍କ ଦୁଇ ଗୋଡ଼ ମଝିରେ ବି ପଡ଼ିଥାଏ କିନ୍ତୁ ତାଙ୍କ ଗୋଡ଼ରେ ପଡ଼ିଥିଲେ ହୁଏତ ତାଙ୍କ ଗୋଡ଼ଟା ବି ଭାଙ୍ଗି ଯାଇଥାନ୍ତା କିନ୍ତୁ ମହାପ୍ରଭୁ ହିଁ ସେଠି ରକ୍ଷା କରନ୍ତି ଏଇ ତ ମହାପ୍ରଭୁଙ୍କର ଅଲୌକିକ ଦୃଶ୍ୟ ନିଶ୍ଚିତ ପକ୍ଷରେ ଶୁଣୁଥିଲେ ମାଧୁରୀ ଯେ ଅନେକ ସମୟରେ ଯେମିତି ଚମତ୍କାରୀ କଥା ଆମେ ମଧ୍ୟ ଶୁଣିଥାଏ ଅନୁଭବ ନିଆରା ଥାଏ ଏବଂ ଯେତେବେଳେ ରଥ ନିର୍ମାଣରେ ଏମାନେ ନିମଗ୍ନ ଥାଆନ୍ତି ଅନେକ ସମୟରେ ବିଭିନ୍ନ କଥା ଦେଇକି ଯିବାକୁ ପଡ଼ିଥାଏ ବିଭିନ୍ନ କଷ୍ଟ ଦେଇକି ଯିବାକୁ ପଡ଼ିଥାଏ ବେଳେବେଳେ ଅଘଟଣ ମଧ୍ୟ ଘଟେ ସେଥିରୁ ବଞ୍ଚାନ୍ତି ମହାପ୍ରଭୁ ଯାହା ବର୍ତ୍ତମାନ ରବି ବୋହି କହୁଥିଲେ ଗତକାଲି ମଧ୍ୟ ଆମେ ବାଳକୃଷ୍ଣ ମହାରଣାଙ୍କଠୁ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ସିଏ ମଧ୍ୟ କହୁଥିଲେ ତାଙ୍କ ଅନୁଭବର କଥା ଇଏ ଦେଖୁଛନ୍ତି ରଥର ଯେଉଁ ପ୍ରସ୍ତୁତି ରହିଛି ସେବାୟତମାନେ ଯେଉଁ ନିର୍ମାଣ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି ଏବଂ ଚିତ୍ରକାର ସେବାୟତମାନେ ଯେଉଁମାନେ ରହିଛନ୍ତି ସେମାନେ ଚିତ୍ର କରୁଛନ୍ତି ଜଣେ ଚିତ୍ରକାର ଏଠି ଆମ ସହିତ ଅଛନ୍ତି ଆଲୋଚନା କରିବା ଆଜ୍ଞା ଏ ମହାପ୍ରଭୁଙ୍କର ଏଇ ସେବାରେ ନିୟୋଜିତ ହେଲେ କେତେ ଆନନ୍ଦ ଥାଏ ଏବଂ ଆପଣମାନେ କେମିତି ଭାବରେ ପ୍ରସ୍ତୁତ ହୋଇଥାନ୍ତି ମହାପ୍ରଭୁଙ୍କର ଏ ସେବା କରିବାକୁ ମହାପ୍ରଭୁଙ୍କର କାମ ସେବା କଲେ ଆମେ ଯେମିତି ଖରା ହେଉଛି ମାନେ ବର୍ଷା ହେଉଛି ଆମକୁ ସେ ନ ଡରିକି ମହାପ୍ରଭୁ ଆମକୁ ସାହସ ଦିଅନ୍ତି କାମଟା କେମିତି ଜଲ୍ଦି ଇଏ ହେଇଯାଉ ସରିବା ଭିତରେ ମାନେ ସରିବା ପୋଜିସନ୍ ମଧ୍ୟ ପଳେଇଲାଣି ପ୍ରଭା ମଧ୍ୟ ଚିତ୍ର ଚାଲିଲାଣି ସବୁ ଚାଲିଲାଣି ଘୋଡ଼ା ମଧ୍ୟ ଚିତ୍ର ଚାଲିଲାଣି ସାରଥୀ ମଧ୍ୟ ଚିତ୍ର ହେବା ଇଏ ହେଲାଣି ଏମିତି କିଛି ଘଟଣା ଘଟିଛି ଯେଉଁ ଘଟଣା ଆପଣ ଟିକିଏ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବେ ମହାପ୍ରଭୁ ଏମିତି କିଛି ଚମତ୍କାରୀ ଦେଖାଇଥିବେ ଯେଉଁ ଚମତ୍କାରରେ ଆପଣ ନିଜେ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରିଥିବେ
ଅନୁଭବ କରିବାର ଯେ ଆମ ବାପାଙ୍କର ଯେତେବେଳେ ଦେହ ଖରାପ ହେଲା, ମୁଁ ମହାପ୍ରଭୁ କହିଲି ମହାପ୍ରଭୁ ଆପଣଙ୍କର ସେବା କରୁଛି ଆଉ ଟିକିଏ ଇଏ କହୁନାହାନ୍ତି, ସେ ମହାପ୍ରଭୁ ଦୁଃଖ ଶୁଣିକି ଦୁଃଖ ଶୁଣିବା ଫଳରେ ତା ସାଙ୍ଗେ ସାଙ୍ଗେ ମାନେ ଦେହ ପୁରା ଖରାପ ହେଇଥିଲା, ସାଙ୍ଗେ ସାଙ୍ଗେ ମାନେ ଦେହ ନିରୋଗ କରିଦେଲେ। ସେଇଥିରେ ମାନେ ଅନୁଭବ କଲି ନା ଜଗନ୍ନାଥ ସ୍ୱୟଂ କାଳିଆ ଠାକୁର ମାନେ ଅଛନ୍ତି। ନିଶ୍ଚିତ ଭାବରେ ସେ ଅନୁଭବର ଠାକୁର, ଅନେକ ସମୟରେ ସେ ଅନୁଭବର କଥାଗୁଡ଼ିକ ଆମେ ଶୁଣିଛେ। ଏବଂ ସବୁଠୁ ବଡ଼ କଥା ହେଲା, ରଥ ନିର୍ମାଣର ଯେତେବେଳେ ଅଗ୍ରଗତି ହେଉଥାଏ ସେତେବେଳେ ପ୍ରଚଣ୍ଡ ଗୁଳୁଗୁଳି ଥାଏ, ଅସହ୍ୟ ଗରମ ଥାଏ, ଏବଂ ମଝିରେ ମଝିରେ କାଳବୈଶାଖୀର ସେ ପ୍ରଭାବ ମଧ୍ୟ ଆମେ ଦେଖିଛେ ରଥ ଚାଳିରେ ଯେଉଁଭଳି ଅବସ୍ଥା। ଏବଂ ତା ଭିତରେ ଅନେକ ବାତ୍ୟା ମଧ୍ୟ ବିପଦ ଅନେକ ବର୍ଷ ଯାଇଛି ଆରି ଭିତରେ, କିନ୍ତୁ ରଥ ନିର୍ମାଣ ଚାଲିଥାଏ। ଆପଣ ଦେଖୁଥିବେ ଇଏ କୁନି ଚିତ୍ରକାର ସେବା ଏତେ ଚିତ୍ର କରୁଛନ୍ତି କିଭଳି ଭାବରେ, ଯେଉଁ ଚକ ରହିଛି ଚକକୁ ଅତି ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଭାଇ କେତେ ବୟସ ଆପଣଙ୍କର, କ'ଣ ନାଁ? ମୋତେ 14 ବର୍ଷ, ମୋ ନାଁ ଗୋବିନ୍ଦ ମହାପାତ୍ର। ଆପଣଙ୍କୁ ଏ ସେବାରେ କେବେଠୁ ନିୟୋଜିତ? 2 ବର୍ଷ ହେଲାନି କଲି। ଖୁସି ଲାଗେ ମହାପ୍ରଭୁଙ୍କର ଏ କାମ କରିବାକୁ, ଏବଂ ଯେତେବେଳେ କାମ କରନ୍ତି ସେତେବେଳେ କ'ଣ ସବୁ ଅନୁଭବ ଥାଏ? ଜଗନ୍ନାଥ ମୋର ଯେମିତି କାମ ମାନେ ଅନୁଭୂତି ହେଇଯାଏ। କାମ କରନ୍ତି 2 ବର୍ଷ ହେଲାଣି, ଯେତେବେଳେ କାମ କରନ୍ତି କ'ଣ କ'ଣ ସବୁ ଚିତ୍ର କରିଛନ୍ତି? ଆ ଭିତରେ କୋଣଭୁଜ, ପଟଭୁଜ, ଚକ, ଚକ, ଅଖ, ହଂସ ଆଉ ଶୁଆ। ପାଠ ପଢ଼ିବା ଭିତରେ ଏ ଯେଉଁ ଶିଖିଲେ କେମିତି ସବୁ ଶିଖିଲେ? କେମିତି ବାବା ବରବା ଚକକୁ ଅତି ସୁନ୍ଦର ଭାବରେ କେମିତି ଚିତ୍ର କରିଛନ୍ତି, ଏବଂ ସେ କୁନି ଚିତ୍ରକାର ଜଣକ ଚିତ୍ର କରିଛନ୍ତି, ଅନ୍ୟ ଜଣେ ଚିତ୍ରକାର ଏଠି ରହିଛନ୍ତି। ଯେହେତୁ ଚିତ୍ରର ଶେଷ କାମ ଇଏ ଶେଷ ସ୍ପର୍ଶ ଦେଉଛନ୍ତି, ଯେତେ ଯେତେ ଖୋଦେଇ କାମ ହୋଇଛି ତାକୁ ଫୁଟାଉଛନ୍ତି ଏଇ ଚିତ୍ରକାରମାନେ, ତେଣୁ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଅନୁଭବ ଇଏ ଚିତ୍ର ଯେତେବେଳେ କରନ୍ତି, କେତେ ନିଜକୁ ନିୟୋଜିତ କରନ୍ତି, କେତେ ନିମଜିତ କରନ୍ତି ମହାପ୍ରଭୁଙ୍କ ସେବାରେ? ଆମେ ସମ୍ପୂର୍ଣ୍ଣ ନିଜ ଶରୀରକୁ ମନ ତନ ସମ୍ପୂର୍ଣ୍ଣ ଆମେ ନିୟୋଜିତ କରିଦେଇଥାଉ, ଯେତିକି ଦିନ ବି କରୁ ମନ ପ୍ରାଣ ଦେଇ କରୁ, ଆଉ ଭଗବାନଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଉ। ଆଉ ଯେତେବେଳେ ଚିତ୍ର କରନ୍ତି ଏମିତି କିଛି ଘଟଣା ଘଟିଛି, ଯେଉଁ ଘଟଣାକୁ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ଯେ ମହାପ୍ରଭୁଙ୍କର ସେ ଚମତ୍କାରର କଥା, ଅନେକ ସମୟରେ ଅନେକ ଭକ୍ତଙ୍କ ସହିତ ସେ ଚମତ୍କାର ଘଟିଥାଏ। ଆଜ୍ଞା, ଭକ୍ତମାନେ ଆସନ୍ତି ମାନେ ଖାଲି ଆମେ ତ କାମ କରୁଛୁ, ଭକ୍ତମାନେ ଅନେକ ଲୋକ ଆସନ୍ତି, ସେ ଖାଲି ଛୁଇଁବା ପାଇଁ ବହୁତ ବ୍ୟାକୁଳ ହୋଇକି ଆସନ୍ତି। ସେ ଆସିକି ଚକ ଛୁଅନ୍ତି, ଏ ରଥକୁ ଛୁଅନ୍ତି, ଏଠି ବ୍ୟାରିକେଡ୍ ହେଇଛି, ବହୁତ କଷ୍ଟରେ ନଇଁକି ହାତ ବଢ଼େଇକି ବହୁତ କଷ୍ଟରେ ଏତେ ବ୍ୟାକୁଳ ଚିତ୍ତରେ ସେମାନେ ଆସନ୍ତି। ନିହାତି ପକ୍ଷରେ ସମସ୍ତଙ୍କ ମନରେ ବ୍ୟାକୁଳତା, ମହାପ୍ରଭୁ ଆଉ 4ଟା ଦିନ ଭିତରେ ରଥରେ ବିରାଜିତ କରିବେ।